ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 30ତମ ତିରୋଧାନ ଦିବସରେ ଜିଲ୍ଲା କଂଗ୍ରେସ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 30ତମ ତିରୋଧାନ ଦିବସ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଶୁକ୍ରବାର ପୂର୍ବାହ୍ନରେ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ବିୟୋଗ ଭାରତବର୍ଷର ଏକ ଅପୂରଣୀୟ କ୍ଷତି ବୋଲି ଅତିଥିମାନେ ଆୟୋଜିତ ସଭାରେ ମତବ୍ୟକ୍ତ କରିଥିଲେ। ସେହିପରି ଏହି ଅବସରରେ ଜଟଣୀ ହରିଭାଇନା ଛକଠାରେ ସର୍ବସାଧାରଣରେ ମହାମାରୀ କରୋନା ସଂକ୍ରମଣରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ ବୋଲି ନିବେଦନ କରିବା ସହିତ ସେମାନଙ୍କୁ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଟଣୀ ପୌର ପରିଷଦର ପୂର୍ବତନ କାଉନ୍ସିଲର ଜଟାଧାରୀ ପ୍ରଧାନ, ଲୁସେନ ରାୟ, ନୌସରୀ ଅଲି, ବିଷ୍ଣୁ ସାହୁ, ମେଘୁ ପରିଜା, କଂଗ୍ରେସ କମିଟି ଟାଉନ୍ ସଭାପତି ଅଶୋକ ମଙ୍ଗରାଜ, ବିଧାୟକ, ରାଜନୈତିକ ସଚିବ କଳିଙ୍ଗ ସାହୁ, ବୃନ୍ଦାବନ ସାହୁ, ମାଧବ ପାଟସାଣୀ, ଦିଲୀପ ପ୍ରଧାନ, କାଳନ୍ଦୀଚରଣ ନାୟକ, ସୁଲୁରଥ ସରପଞ୍ଚ ସୁନୀଲ କୁମାର ରାଉତରାୟ, ଜୟସୂର୍ଯ୍ୟ ପଟ୍ଟନାୟକ, ସଙ୍କେତ ପାଟସାଣୀ, ତିଲୁ ଜେନା, ଅସ୍ରା ରିଶୋଭ, ଗଟେଶ୍ୱର ବେହେରା ଓ ରାକେଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର। ଆଜି ହେଉଛି 30ତମ ରାଜୀବ ଶ୍ରାଦ୍ଧ ଦିବସ। ଆମେ ତାକୁ ଜଟଣୀ ସହରବାସୀ, ଜଟଣୀ ଅଞ୍ଚଳବାସୀ, ଏ ଯେଉଁ COVID-19 ଭାରି ଡେଞ୍ଜେରିୟସ୍, ଏ ଜୀବାଣୁ ଦେହକୁ ଗଲା ମାନେ ଫୁସ୍ଫୁସ୍ ନଷ୍ଟ କରିଦେଉଛି, ମାରିଦେଉଛି। ତେଣୁ ପିଲା ଲୋକମାନେ କେମିତି ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ୟୁଜ୍ କରିବେ, ଦୂରେଇକି ରହିବେ, ସାବୁନ ଦେଉଛୁ ସଫା କରିବେ, ନିଜ ଆଡ଼ୁ ସୁଦୃଢ଼ ରହିବେ, ଯେମିତି ଗରିବ ଲୋକ ଏଥିରେ ଅସୁବିଧା ହେବନି, ରୋଗମୁକ୍ତ ହେବେ, ଭାଇମାନଙ୍କୁ ସଚେତନ କରାଉଛୁ। ତା ସହିତ ଏ ଅପାରଗ ସରକାର ଦିଲ୍ଲୀରେ ମୋଦି ସରକାର, ତାରି ପାଇଁ ଆଜି କୋଟି କୋଟି ଲୋକ ମରିଯାଉଛନ୍ତି ଭାରତ ବର୍ଷରେ। କାହିଁକିନା ୱେଷ୍ଟବେଙ୍ଗଲ ଭୋଟ୍ କଲା, କୋଟି କୋଟି ଲୋକ ଆଜି ଆଫେକ୍ଟେଡ଼ କରୋନାରେ। କୁମ୍ଭମେଳା ଆଲାଉ କଲା, କୋଟି କୋଟି ଲୋକ ଆଫେକ୍ଟେଡ଼, ସେ ସାରା ଇଣ୍ଡିଆ ବୁଲୁଛନ୍ତି। ଓଡ଼ିଶା ଅବସ୍ଥା ଶୋଚନୀୟ, ଭାରତ ବର୍ଷରେ ଓଡ଼ିଶା ଏଇନା ନମ୍ବର ୱାନ୍, ଖୋର୍ଦ୍ଧା ନମ୍ବର ୱାନ୍। ଆଜି 1200, ଆଜି ରିପୋର୍ଟ 1200 ଚିହ୍ନଟ ହେଇଛି, କେବଳ ଖୋର୍ଦ୍ଧାରେ ହେଇଛି କେତେ 750। ଦୁଃଖଦାୟକ ଘଟଣା, ଡାକ୍ତରଖାନାରେ ସିଟ୍ ନାହିଁ, ବେଡ଼୍ ନାହିଁ, ଆୟୁଷ ନାହିଁ, ଭେଣ୍ଟିଲେଟର ନାହିଁ, ମରିଯାଉଛନ୍ତି ଆମ ରୋଗୀମାନେ। ନବୀନ ପଟ୍ଟନାୟକ ଖାଲି ଅନୁରୋଧ କରୁ କରୁ ଦିନ ଯାଉଛି, ଡାକ୍ତରଖାନା ନୂଆ କରିଦିଅ, ନହେଲେ ଜଟଣୀରେ ଗୋଟେ ବେଡ଼୍ ପକାଅ, 30-500 ବେଡ଼୍ ପକାଇ ଦିଅ ଜଟଣୀରେ, ଆମ ଜଟଣୀ CSCରେ କରିଦିଅ ତୁରନ୍ତ। ଆମେ ରୋଗୀ ଗୁଡ଼ାକ ଯାଇ ମରିଯାଉଛନ୍ତି, କେଉଁ ଡାକ୍ତରଖାନାରେ ସ୍ଥାନ ପାଉନାହାନ୍ତି। ଏଇଠି ଟ୍ରିଟମେଣ୍ଟ ହେବେ, ଏଇଠି ଭେଣ୍ଟିଲେଟର ରଖ, ଆୟୁଷ ରଖ, ଏଇଠି ସବୁ ଆରେଞ୍ଜମେଣ୍ଟ କର, ତାହେଲେ ଆମ ଲୋକମାନେ ବଞ୍ଚିବେ। ଆଜି ରାଜୀବଜୀଙ୍କ 30ତମ ଶ୍ରାଦ୍ଧ ଦିବସରେ ଜନସାଧାରଣଙ୍କୁ ସଚେତନ କରୁଛୁ, ଆଗ କରୋନାକୁ ମୁକାବିଲା କରିବା, ନିଜ ଆଡ଼ୁ ନିଜେ ଜଗିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ୟୁଜ୍ କରିବା। ଧନ୍ୟବାଦ। ଆଜି 30ତମ ଶ୍ରାଦ୍ଧ ବାର୍ଷିକ, ଆଜି ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଜଟଣୀ ନଗର କଂଗ୍ରେସ ଆନୁକୂଲ୍ୟରେ ଏଠି ଆଜି ମାସ୍କ ପ୍ରଦାନ କରାଗଲା, ମାସ୍କ ପ୍ରଦାନ କରାଗଲା, ସାନିଟାଇଜ ବଣ୍ଟନ କରାଗଲା ଏବଂ ଜନସାଧାରଣଙ୍କୁ ସଚେତନ କରାଗଲା। ଆଜି ଭାରତ ରତ୍ନ ରାଜୀବ ଗାନ୍ଧୀ ତାଙ୍କର ଯେଉଁଭଳି କାର୍ଯ୍ୟକଳାପ ଅତୀତ ଦିନରେ କଂଗ୍ରେସ ଦଳର ଜନସାଧାରଣମାନଙ୍କ ପାଇଁ, ଆଜି କୁହନ୍ତୁ ପଞ୍ଚାୟତ ସ୍ତରରେ ଆଜି ପଞ୍ଚାୟତ ପଞ୍ଚବାର୍ଷିକ ଯୋଜନା, ଯେ ରାଜୀବ ଗାନ୍ଧୀଙ୍କର ଦାନ, 18 ବର୍ଷର ଭୋଟ୍ ଦେବା ଅଧିକାର ରାଜୀବ ଗାନ୍ଧୀଙ୍କର ଦାନ। ଆଜି ଆଜି ଇଲେକ୍ଟ୍ରୋନିକ୍ସର ଡେଭଲପମେଣ୍ଟ କୁହନ୍ତୁ, ମୋବାଇଲ ଟେଲିଫୋନ୍ ଇତ୍ୟାଦି ସମସ୍ତ କାର୍ଯ୍ୟକ୍ରମରେ ରାଜୀବ ଗାନ୍ଧୀଙ୍କର ଦାନ। ଏହି ମହାନ ବ୍ୟକ୍ତି ଆଜି ଯେଉଁଠି ସ୍ୱର୍ଗପୁରରେ ଥିଲେ ମଧ୍ୟ ତାଙ୍କର ଅମର ଆତ୍ମା ଆଜି ଜନସାଧାରଣଙ୍କ ହିତ ଦୃଷ୍ଟିରେ ଅଛି। ରାଜୀବ ଗାନ୍ଧୀ ଅମର ରହେ, ଏତିକି କହି ଆଜିର ଦିନରେ ମୁଁ ମୋର ଅଭିନନ୍ଦନ ଜ୍ଞାପନ କରୁଛି।